ଆଜି ସ୍ୱାଧୀନତା ଦିବସ ଅବସରରେ ବୃକ୍ଷରୋପଣ କରି ଆମ ମାତୃଭୂମିକୁ ସବୁଜ ସୁନ୍ଦର କରିବାର ଏକ ଛୋଟ ପ୍ରୟାସ। ରାଜଗାଙ୍ଗପୁର ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ରାଜଗାଙ୍ଗପୁର ଥାନା ପରିସରରେ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିବା ବେଳେ 15ରୁ 20ଟି ବୃକ୍ଷ ଥାନା ଅଧିକାରୀ ରୋପଣ କରିଥିଲେ। ରାଜଗାଙ୍ଗପୁର ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ଆମର ରାଜଗାଙ୍ଗପୁର ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଯେହେତୁ ଦୁନିଆରେ ବର୍ତ୍ତମାନ ଗଛ ସବୁ ଲୋକ ହାଣିବାରେ ଲାଗିଛନ୍ତି, ସେହି ପରିପ୍ରେକ୍ଷୀରେ ଯେତେବେଳେ ଗ୍ରାମାଞ୍ଚଳ ରାଜଗାଙ୍ଗପୁର ଗ୍ରାମାଞ୍ଚଳ ସାମାଜିକ ସଂଘ ଏଭଳି ଏକ ପଦକ୍ଷେପ ନେଇଛି ବୃକ୍ଷରୋପଣ, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ଏହି ସଂଘର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।